ସୁଭଦ୍ରା ଯୋଜନା ଲାଗୁ ହେବା ଆଗରୁ ଏହି ସବୁ କଥାକୁ ଜାଣି ନିଅନ୍ତୁ, ନହେଲେ ଆପଣ ହଇରାଣ ହୋଇପାରନ୍ତି। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ ଓ ଅଫଲାଇନ ମାଧ୍ୟମରେ ହୋଇପାରିବ। ମହିଳାମାନଙ୍କୁ ସଶକ୍ତ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ବିବାହିତ ମହିଳାମାନଙ୍କୁ ଏହି ଯୋଜନାରେ 50,000 ଟଙ୍କା ପାଇପାରିବେ। 2 ବର୍ଷ ମଧ୍ୟରେ ଏହାକୁ ବ୍ୟବହାର କରାଯାଇପାରିବ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate, ration card ଆଦି ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ କେବଳ ବିବାହିତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାର ଲାଭ ମିଳିବ। ମହିଳାଙ୍କ ବୟସ 23ରୁ 59 ହୋଇଥିବା ଆବଶ୍ୟକ। ସବୁଠୁ ବଡ଼ କଥା ହେଉଛି, ସରକାରୀ ଚାକିରି କରୁଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ବୋଲି କୁହାଯାଉଛି।